ଜୀବନରେ ଅନେକ କିଛି ଦେଖିଛନ୍ତି। ସମୁଦ୍ର, ପାହାଡ଼, ପର୍ବତ, ଜଙ୍ଗଲ ସବୁ କିଛି ଦେଖିଛନ୍ତି। ବାକି ଥିଲା ମରୁଭୂମି ଦେଖା। ଈଶ୍ୱରଙ୍କ ଅନୁଗ୍ରହରେ ସେ ସୁଯୋଗ ମଧ୍ୟ ମିଳିଲା। ମରୁଭୂମିରେ ଜିପ୍ ରାଇଡିଂ କରି ଫେରିବା ସମୟରେ ଆକାଶରେ ଖଣ୍ଡେ ମେଘ ଦେଖାଗଲା। ଅନ୍ୟମାନେ କେହି ଭୟ କଲେ ନାହିଁ, ମାତ୍ର ବେଣୁ ବ୍ୟସ୍ତ ହୋଇପଡ଼ିଲେ, କାରଣ ମରୁଭୂମିର ଝଡ଼ ଖୁବ୍ ଭୟଙ୍କର ଓ ବର୍ଷା ମଧ୍ୟ ହୁଏ ନାହିଁ। ମରୁଭୂମିର ରାସ୍ତା ଉଚ୍ଚ ନିଚ। ଗୋଟିଏ ଝଡ଼ର ଆଘାତରେ ପାହାଡ଼ ପରି ବାଲି ସ୍ତୂପ ଗାତ ହୋଇପଡ଼ିଲା। ଜିପ୍ ଆସି ରହିଲା। ଏହି ଜାଗାରୁ ଲୋକମାନେ ଓଟ ପିଠିରେ ଚଢ଼ି ମରୁଭୂମିରେ ସୂର୍ଯ୍ୟାସ୍ତ ଦେଖିବାକୁ ଯାଆନ୍ତି। ବେଣୁ ଓ ଅନ୍ୟମାନେ ଓଟ ପିଠିରେ ନ ବସି ଓଟଟଣା ଗାଡ଼ିରେ ବସିଲେ। ନିର୍ଦ୍ଦିଷ୍ଟ ଜାଗାରେ ଓହ୍ଲାଇ ସେଠାରୁ ଚାଲିବାକୁ ପଡ଼ିବ। ଗାଡ଼ିରେ ବସି ସମସ୍ତେ ଆକାଶକୁ ଦେଖି ଘରକୁ ଫେରିବା କଥା ସ୍ଥିର କଲେ। କିଛି ବାଟ ଆଗେଇଲା ପରେ ଗାଡ଼ି ଆଉ ଚାଲିଲା ନାହିଁ। ମରୁଭୂମିର ପଥ କିଛି ବୁଝା ପଡ଼ୁନାହିଁ। ସେହି ସମୟରେ ଆଉ ଗୋଟିଏ ଓଟ ଗାଡ଼ିକୁ ବେଶୀ ଟଙ୍କା ଯାଚି ପୁନର୍ବାର ଯାତ୍ରା ଆରମ୍ଭ ହେଲା। ଗାଡ଼ିର ଚାଳକ ଗାଡ଼ି ବନ୍ଦ କରି ଦୂରକୁ ଅଙ୍ଗୁଳି ଦେଖେଇ କହିଦେଲେ, ସେଇପଟେ ଗଲେ ବସଷ୍ଟାଣ୍ଡ ପଡ଼ିବ। ସମସ୍ତେ ପ୍ରାର୍ଥନା କରିବାକୁ ଲାଗିଲେ। ଏହି ସମୟରେ ବଡ଼ ବଡ଼ ଟୋପା ବର୍ଷା ପଡ଼ିବାକୁ ଆରମ୍ଭ ହେଲା। ବର୍ଷାରେ ଯାତ୍ରା କରିବା ସେପରି କଷ୍ଟକର ନଥିଲା। କିଛି ଦୂର ଗଲା ପରେ ରାସ୍ତାର ସେପାଖେ ଗୋଟିଏ ଢାବା ଦେଖି ସମସ୍ତେ ଢାବା ଆଡ଼କୁ ଯିବାକୁ ଲାଗିଲେ। ସେତେବେଳକୁ ଶିଳାବୃଷ୍ଟି ଆରମ୍ଭ ହୋଇଗଲାଣି। ଅପୂର୍ବ ଦୃଶ୍ୟ। ବେଣୁ ଓ ଅନ୍ୟମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ। ସେମାନେ ସେହିଦିନ ଈଶ୍ୱରଙ୍କର ଅପୂର୍ବ କରୁଣା ଅନୁଭବ କରିଲେ। ସଙ୍କଟ କାଳରେ ବିଚଳିତ ନ ହୋଇ ଈଶ୍ୱରଙ୍କ ଶରଣାପନ୍ନ ହେଲେ ଉଦ୍ଧାର ମିଳିଥାଏ। ବାଇବେଲରେ ଲେଖା ଅଛି, ଈଶ୍ୱର ସଙ୍କଟ କାଳରେ ଅତି ନିକଟବର୍ତ୍ତୀ ସହାୟ।